ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ମାଧବ ଦାସ। ସେ ପ୍ରଭୁଙ୍କ ସହିତ କଥା ହୁଅନ୍ତି। ପ୍ରଭୁ ତାଙ୍କୁ ବହୁତ ଭଲ ପାଉଥିଲେ। ମାଧବ ଦାସ ପ୍ରତିଦିନ ପ୍ରଭୁଙ୍କ ଦର୍ଶନ କରିବାକୁ ମନ୍ଦିର ଯାଉଥିଲେ, କିନ୍ତୁ ପ୍ରଭୁ ଅପେକ୍ଷା କରୁଥିଲେ ମାଧବ ଦାସଙ୍କୁ। ମାଧବ ଦାସଙ୍କୁ ଦେଖିଲା ମାତ୍ରେ ପ୍ରଭୁ ଖୁସିରେ ଝୁଲୁଥିଲେ। ଥରେ ମାଧବ ଦାସଙ୍କ ଅସୁସ୍ଥ କାରଣରୁ ମନ୍ଦିରକୁ କିଛି ଦିନ ଯାଇପାରିଲେ ନାହିଁ। ମାଧବ ଦାସଙ୍କ ବିନା ପ୍ରଭୁଙ୍କ ମନ ମନ୍ଦିରରେ ଲାଗିଲା ନାହିଁ। ମାଧବ ଦାସଙ୍କୁ ଭେଟିବା ଲାଗି ପ୍ରଭୁ ନିଜେ ଆସି ତାଙ୍କ ପାଖରେ ପହଞ୍ଚିଲେ। ଦେଖିଲେ, ମାଧବ ଦାସ ମଳମୂତ୍ରରେ ପଡ଼ିଛନ୍ତି। ପ୍ରଭୁ ନିଜ ହାତରେ ତାଙ୍କର ମଳମୂତ୍ରକୁ ସଫା କଲେ, ତାଙ୍କର ସେବା କଲେ। ମାଧବ ଦାସ ପ୍ରଭୁଙ୍କର ତାଙ୍କ ମଳମୂତ୍ର ସଫା କରିବା ଦେଖି ସହି ପାରିଲେନି, କାନ୍ଦିଲେ। କହିଲେ, ପ୍ରଭୁ, ମୁଁ ଏଥିପାଇଁ ତମର ଭଜନ କରିନଥିଲି କି ତମ ଦ୍ୱାରା ମୁଁ ଏ କାମ କରେଇବି। ପ୍ରଭୁ କହିଲେ, ମୋ ଛଡ଼ା ତୋର ଆଉ କିଏ ଅଛି କରିବ? ଭକ୍ତ ଭଗବାନଙ୍କର ଏତେ ସେବା କରନ୍ତି, ଯଦି ମୁଁ କିଛି ଦିନ ସେବା କରିଦେଲି, କ'ଣ ଅସୁବିଧା ହେଲା? ମାଧବ ଦାସ କହିଲେ, ନା ନା ପ୍ରଭୁ, ମୁଁ ତୁମକୁ ଏ କାମ କରିବାକୁ ଦେବିନି। ତମେ ଏମିତି କର, ମୋତେ ସୁସ୍ଥ କରିଦିଅ। ନା ମୋର ମଳମୂତ୍ର ହେବ, ନା ତମେ ସଫା କରିବ। ଭଗବାନ କହିଲେ, ମାଧବ ଦାସ, ଆଜି ଯେଉଁ ରୋଗରେ ପଡ଼ିଛୁ, ଏଇଟା ତୋର ପ୍ରାରବ୍ଧ। ପ୍ରାରବ୍ଧର କିଛି କଷ୍ଟ ବାକି ରହିଯାଇଛି, ଯାହା ତୋତେ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ଯଦି ମୁଁ ତୋତେ ଭଲ କରିଦେବି, ତେବେ ଅବଶିଷ୍ଟ ରହିଯାଇଥିବା ପ୍ରାରବ୍ଧକୁ ଭୋଗିବାକୁ ତୋତେ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ। ମାତ୍ର 15 ଦିନର କଷ୍ଟ ବାକି ଅଛି। କଷ୍ଟ ସହିଯା, ପ୍ରାରବ୍ଧକୁ ଭୋଗିନେ। ମାଧବ ଦାସ କହିଲେ, 15 ଦିନର ଯେତେ କଷ୍ଟ ମୁଁ ଭୋଗିନେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତମେ ମୋ ସେବା କରିବାକୁ ଆସିବନି, ଏ ମଳମୂତ୍ର ସଫା କରିବାକୁ ଆସିବନି। ପ୍ରଭୁ କହିଲେ, ମୁଁ ତ କରିବି, ମୋ ଛଡ଼ା ତୋର ଆଉ କିଏ ଅଛି ଯେ କରିବ? ମାଧବ ଦାସ ଜିଦ୍ଦିରେ ରହିଲେ। କହିଲେ, ନାଇଁ, 15 ଦିନର କଷ୍ଟ ମୁଁ ଭୋଗିନେବି, ତମକୁ ମୁଁ ମୋ ସେବା କରିବାକୁ ଦେବିନି। ପ୍ରଭୁ କହିଲେ, ଠିକ୍ ଅଛି, ଗୋଟେ ଉପାୟ ଅଛି। ତୁ ଠିକ୍ ହୋଇଯିବୁ, ଆଉ ମୋତେ ତୋ ସେବା କରିବାକୁ ଆସିବାକୁ ପଡ଼ିବନି। ମାଧବ ଦାସ କହିଲେ, କେଉଁ ଉପାୟ ପ୍ରଭୁ? ପ୍ରଭୁ କହିଲେ, ଏଠି ନୁହେଁ, ମନ୍ଦିରରେ ସେ ଉପାୟ ହେବ। ମାଧବ ଦାସଙ୍କୁ ଜଣା ନଥିଲା ପ୍ରଭୁ କ'ଣ କରିବାକୁ ଯାଉଛନ୍ତି। ସେ କହିଲେ, ଠିକ୍ ଅଛି। ପ୍ରଭୁ ମନ୍ଦିରକୁ ଗଲେ। ମାଧବ ଦାସଙ୍କର ଯେଉଁ 15 ଦିନର ରୋଗ ବାକି ଥିଲା, ପ୍ରଭୁ ନିଜ ଉପରକୁ ନେଇଗଲେ। ନିଜେ ଅସୁସ୍ଥ ହୋଇ ମନ୍ଦିରରେ ରହିଲେ। ଏଠି ମାଧବ ଦାସ ସୁସ୍ଥ ହୋଇଗଲେ। ସୁସ୍ଥ ହୋଇ ବଢ଼ିଆରେ ଗାଧୋଇ, ତିଳକ ଚିତା ଲଗେଇ ଯେତେବେଳେ ମନ୍ଦିର ଗଲେ ପ୍ରଭୁଙ୍କ ଦର୍ଶନ ପାଇଁ, ମନ୍ଦିର ବନ୍ଦ ଅଛି। ପଣ୍ଡା ପଢ଼ିଆରୀଙ୍କ ମଧ୍ୟରେ ଭଲେଣି ପଡ଼ିଛି। ମାଧବ ଦାସ ପଚାରିଲେ, କ'ଣ ହୋଇଛି? ମନ୍ଦିର କ'ଣ ପାଇଁ ବନ୍ଦ ଅଛି? ନା, ଭଗବାନ ଅସୁସ୍ଥ ହୋଇପଡ଼ିଛନ୍ତି, ଭଗବାନଙ୍କୁ ଜ୍ୱର ହେଇଯାଇଛି। ମାଧବ ଦାସ କହିଲେ, ପ୍ରଭୁ, ତମେ ଇଏ କ'ଣ କଲ? ଏଇଟା ତାହେଲେ ତମର ସେ ଉପାୟ? ଏଇଥିପାଇଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ 15 ଦିନ ପାଇଁ ଜ୍ୱରରେ ପଡ଼ନ୍ତି। ଏମିତି ଭକ୍ତ ଭଗବାନଙ୍କର କଥା ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ପ୍ରଭୁ ଲେଖନ୍ତୁ।